ୟୁକ୍ରେନ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କିଭ୍‌ରେ ମୋଦି ଚେଲେନ୍ସ୍କି ଭେଟଘାଟ। ପ୍ରଥମ ଭାରତୀୟ ପ୍ରଧାନମନ୍ତ୍ରୀ ଭାବେ ୟୁକ୍ରେନ୍‌ରେ ପାଦ ଥାପିଲେ ମୋଦି। ପଡ଼ିବ କି ୟୁକ୍ରେନ୍ ଏବଂ ରୁଷ ମଧ୍ୟରେ ଯୁଦ୍ଧର ବିରାମ? ମୋଦିଙ୍କ ଉପରେ ପୁରା ବିଶ୍ୱର ନଜର। ୟୁକ୍ରେନ୍ ଗସ୍ତରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୋଲାଣ୍ଡରୁ ସିଧାସଳଖ ଟ୍ରେନ୍ରେ ଯାତ୍ରା କରି ଆଜି ସକାଳେ କିଭ୍‌ରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ ମୋଦି। ଷ୍ଟେସନରୁ ବାହାରି ହୋଟେଲ ହୟାତ ରେଜେନ୍ସି ପହଞ୍ଚିବା ପରେ ସେଠାରେ ଉପସ୍ଥିତ ଥିବା ଭାରତୀୟ ସମୁଦାୟ ମୋଦିଙ୍କର ଜୋରଦାର ସ୍ୱାଗତ କରିଥିଲେ। ହାତରେ ଜାତୀୟ ପତାକା ସହ ଭାରତ ମାତା କି ଜୟ ଏବଂ ମୋଦି ମୋଦି ନାରାରେ କମ୍ପିଥିଲା ପୁରା ପରିବେଶ। ପାଖାପାଖି 200 ପ୍ରବାସୀ ଭାରତୀୟଙ୍କୁ ଭେଟିଥିଲେ ପ୍ରଧାନମନ୍ତ୍ରୀ ମୋଦି। ଜି ବିଲକୁଲ, ମେ ଗୁଜରାତ ସେ ହୁଁ ତୋ ଉନ୍ହେ ସେକେଣ୍ଡ କିଆ ଔର ମ୍ୟାନେ ସିର୍ଫ ଇତନା ଇତନେ ଲୋକ ଥେ ତୋ ଇତନା ତୋ ଟାଇମ ନେଇ ଦିଆ ବଟ ମ୍ୟାନେ ପୁଛା କେମ ଛୋ ସାହେବ ତୋ ଉନ୍ହେ ବୋଲା ମଜା ମା ପହିଲା ସୋ ବହୁତ ଅଚ୍ଛା ଲଗା ବହୁତ ପ୍ୟାର ସେ ସବକୋ ମିଲେ। ସବସେ ପହିଲେ ୟେ ବହୁତ ହି ଅଚ୍ଛା ଲଗା ଔର ଫଖ୍ର କି ବାତ ହୈ କି ଇଣ୍ଡିଆନ ପ୍ରାଇମ ମିନିଷ୍ଟର ୟୁକ୍ରେନ କି ରାଜଧାନୀ କିଭ ମେ ଆଏ ଔର ହମ ଉନସେ ଇତନେ କ୍ଲୋଜଲି ଇତନେ ନଜଦିକ ସେ ଉନସେ ମିଲେ ଔର ହମାରେ ୟହାଁ ଡାଇସ୍ପୁରା କେ ଲିଏ ଜୋ ଇଣ୍ଡିଆନ ଡାଇସ୍ପୁରା କେ ଲିଏ ଏକ ବହୁତ ବଡ଼ି ଚିଜ ହୈ କି ପ୍ରଧାନମନ୍ତ୍ରୀ ୟହାଁ ପର ମୌଜୁଦ ହୁଁ। ଇତନା ନଜଦିକ ସେ ଉନସେ ମିଲ କରକେ ଏକ ଜୋଶ ଦିଲ ମେ ଆ ଜାତା ହୈ ଦେଶ କେ ପ୍ରତି। କିଭ୍ ପହଞ୍ଚିବା ପରେ ଏବି ଫୋମିନ ବୋଟାନିକାଲ ଗାର୍ଡେନରେ ସ୍ଥାପିତ ଥିବା ମହାତ୍ମା ଗାନ୍ଧୀଙ୍କ କଂସା ପ୍ରତିମାରେ ପ୍ରଥମେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି, ଯାହାକି 2020 ମସିହାରେ ମହାତ୍ମା ଗାନ୍ଧୀଙ୍କର 151ତମ ଜୟନ୍ତୀରେ ଏହି ମୂର୍ତ୍ତିକୁ ସ୍ଥାପିତ କରାଯାଇଥିଲା। ଏହାପରେ ପ୍ରଧାନମନ୍ତ୍ରୀ ମୋଦି ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ସହ ୟୁକ୍ରେନ୍ ନ୍ୟାସନାଲ୍ ମ୍ୟୁଜିୟମ୍‌ରେ ପହଞ୍ଚିଥିଲେ। ସେଠାରେ ଦୁଇ ନେତା ରୁଷ ଏବଂ ୟୁକ୍ରେନ୍ ଯୁଦ୍ଧରେ ପ୍ରାଣ ହରାଇଥିବା ଶିଶୁଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଏହି ସମୟରେ ଦୁଇ ନେତା ଭାବୁକ ହେବାର ଲକ୍ଷ୍ୟ ମଧ୍ୟ କରାଯାଇଥିଲା। मुझे आशा है कि जब ये यहाँ आए हैं तो कुछ नया संदेश भी लाए होंगे और हमारे देश में हम भारतीयों के लिए खुशहाली का कुछ न्यूज़ आई होगी। नहीं बिल्कुल, मुझे लगता है ये वॉर ख़त्म ही होनी चाहिए बिकॉज वॉर इज़ नॉट अ सॉल्यूशन। पूरा कॉन्फिडेंस के साथ बोल सकता हूँ कि जो अभी इस ज़मीन पे पिछले 2.5 साल से हो रहा है और 8 बिलियन लोग दुनिया की उसको कुछ नहीं कर पा रहे हैं। थोड़ा बहुत जो लोकली यहाँ पे लोग अपना पैट्रियटिज्म के अनुसार रोक के रखें, जो कि लोगों को लगता है कि इज अनबिलीवेबल, लेकिन ये पॉसिबल है क्योंकि पैट्रियटिज्म देश के लिए जो भक्ति और श्रद्धा और प्यार उसका जीत हो रहा है। प्रधानमंत्री मोदी का यूक्रेन गस्त ऊपर पूरा विश्व रही नजर। रूस और यूक्रेन मध्य युद्ध चली समय मोदी का ही गस्त अनेक किसी गुरुत्वपूर्ण बहन कर ଯୁଦ୍ଧକୁ ନେଇ ଭାରତ ସବୁବେଳେ ନିରପେକ୍ଷ ରହିଆସିଛି। ସର୍ବଦା ଶାନ୍ତି ବଜାୟ ଉପରେ ଜୋର ଦେଇଆସିଛି ଭାରତ। କିଛିଦିନ ପୂର୍ବରୁ ମୋଦିଙ୍କ ରୁଷ ଗସ୍ତ ସମୟରେ ରୁଷ ରାଷ୍ଟ୍ରପତି ପୁତିନଙ୍କୁ ଯୁଦ୍ଧ ଶେଷ କରିବାକୁ କରିଥିଲେ ଅପିଲ। ତେଣୁ ଏବେ ମୋଦିଙ୍କ ୟୁକ୍ରେନ୍ ଗସ୍ତ ଉପରେ ପୁରା ବିଶ୍ୱର ନଜର। ସେପଟେ ସଂଯୁକ୍ତ ରାଷ୍ଟ୍ରର ମହାସଚିବ ଆଣ୍ଟୋନିଓ ଗୁଟେରେସ୍ ଆଶା ବ୍ୟକ୍ତ କରିଛନ୍ତି କି ପ୍ରଧାନମନ୍ତ୍ରୀ ମୋଦିଙ୍କ ଗସ୍ତ ରୁଷ ଏବଂ ୟୁକ୍ରେନ୍ ମଧ୍ୟରେ ତିକ୍ତତାକୁ ସମାପ୍ତ କରିବାର ସହାୟକ ହୋଇପାରେ। तब मीडिया के सामने आंख से आंख मिला करके मैंने उनको कहा था कि ये युद्ध का समय नहीं है। मैं पिछले दिनों रशिया के मुलाकात के लिए गया था, वहां भी मैंने साफ साफ शब्दों में अपनी बात कही है कि किसी भी समस्या का समाधान रणभूमि में कभी भी नहीं होता है। समाधान का रास्ता बातचीत से ही निकलता है, डायलॉग से निकलता है, डिप्लोमेसी से निकलता है और हमने बिना समय गंवाए उस दिशा में आगे बढ़ना चाहिए। दोनों पक्षों को साथ बैठ करके इस संकट की घड़ी से बाहर निकलने के रास्ते तलाशने होंगे। मोस्ट रिसेंटली ही एम्फसाइज्ड दैट द सॉल्यूशन विल नॉट कम आउट ऑफ द बैटलफील्ड। And obviously, we find the civilian and humanitarian toll of this conflict particularly distressing. It's also India's view that the two sides need to engage each other to find a solution. 1991 re Soviet Rus taru Ukraine alaga hoi eko swadhin rashtra heba pore konosi Bharat pradhanmantri ko eha prathama gasto ate। ମୋଦିଙ୍କ ସହ ଭାରତୀୟ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଏବଂ ରାଷ୍ଟ୍ରୀୟ ସୁରକ୍ଷା ମୁଖ୍ୟ ପରାମର୍ଶଦାତା ଅଜିତ ଡୋଭାଲ ମଧ୍ୟ ଗସ୍ତ କରିଛନ୍ତି। ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ସହ ଦ୍ୱିପାକ୍ଷିକ ଆଲୋଚନାରେ ବହୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା ସହ ଅନେକ ଚୁକ୍ତି ମଧ୍ୟ ସ୍ୱାକ୍ଷରିତ ହୋଇଛି। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।
जदि आपणको आम भिडियोटी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलंतु नहीं।